हाय हेलो नमस्कार वेलकम टू माय चैनल। ना ना ମୁଁ ଏହାର ପ୍ରତିବାଦ କରୁଛି। ଏ ପଢ଼ା ବନ୍ଦ କରନ୍ତୁ। ଏ ପାଠ ମୁଁ ପଢ଼ିବି ନାହିଁ। ଆରେ ବାବା, ଏ କି ସାହସ! ଜଣେ ଭାରତୀୟ ଛାତ୍ର ଲଣ୍ଡନ ସହରରେ ଜଣେ ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କୁ ଏକଥା କହିପାରେ? ଶ୍ରେଣୀ କକ୍ଷ ନୀରବ। ଅଧ୍ୟାପକ ଜଣକ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଛନ୍ତି। ଅଧ୍ୟାପକ ଜଣକ ପ୍ରଶ୍ନ କଲେ, କିଏ ତୁମେ? ମୁଁ ସୁଭାଷ ଚନ୍ଦ୍ର ବୋଷ, ଜଣେ ଭାରତୀୟ ଛାତ୍ର। ଦୃଢ଼ ଭାବରେ ଉତ୍ତର ଆସିଲା। ଅଧ୍ୟାପକ କହିଲେ, ଭାରତୀୟ ସମ୍ବନ୍ଧରେ କଟୁ ମନ୍ତବ୍ୟ ଏ ପୁସ୍ତକରେ ଦିଆଯାଇଛି। ତୁମ ପରି କେତେ କେତେ ICS ଛାତ୍ର ଏହାକୁ ପଢ଼ିଗଲେଣି। ତୁମେ ପ୍ରତିବାଦ କରୁଛ କାହିଁକି? ତୁମେ କ'ଣ ଏହାକୁ ଉଠାଇ ଦେଇପାରିବ? ହଁ, ନିଶ୍ଚୟ ପାରିବି। ଏ ପୁସ୍ତକର ଲେଖକଙ୍କର ଭାରତବର୍ଷ ସମ୍ବନ୍ଧରେ ଜ୍ଞାନ ନାହିଁ। ମୋ ମାତୃଭୂମି ପ୍ରତି ଅପମାନ ମୁଁ ସହିପାରିବି ନାହିଁ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଜଣେ ଭାରତୀୟ ଛାତ୍ରଙ୍କର ଏ ଆଚରଣ ଜଣାଇ ଦିଆଗଲା। ସେମାନେ ତାଙ୍କୁ ଡାକି ପଚାରିଲେ, ତୁମର ଆଚରଣ ପରିବର୍ତ୍ତନ ନ କଲେ ICS ପରୀକ୍ଷା ପାଇଁ ତୁମକୁ ଅଯୋଗ୍ୟ ଘୋଷଣା କରିବୁ। ସୁଭାଷ ଦୃଢ଼ ଭାବରେ କହିଲେ, ଆପଣ ଆମର ଶାସକ। ICS ପାଇ ମୁଁ ବ୍ରିଟିଶ ସରକାରଙ୍କ ଗୋଲାମ ହେବାକୁ ଚାହେଁ ନାହିଁ। କ'ଣ ହେବ ମୋର ଏ ଉପାଧି? ଭାରତବର୍ଷ ମୋର ପ୍ରିୟ ଜନ୍ମଭୂମି। ଭାରତ ମାଟି ଗୋଡ଼ି ପବିତ୍ର। ସେ ଦେଶରେ ମହାନ ସଭ୍ୟତା ଓ ସଂସ୍କୃତିକୁ ସାରା ବିଶ୍ୱ ଆଜି ଅନୁସରଣ କରୁଛି। ଭାରତୀୟମାନଙ୍କୁ ନିନ୍ଦିତ କରିବା ପାଇଁ ଆପଣମାନେ ଜାଣିଶୁଣି ଏ ପୁସ୍ତକରେ ଏ ପ୍ରକାର କଟୁ ମନ୍ତବ୍ୟ ଦେଇଛନ୍ତି। ଏହି ଶାସକ ଗୋଷ୍ଠୀର ହୀନ ଚକ୍ରାନ୍ତ ବ୍ୟତୀତ ଆଉ କିଛି ନୁହଁ। ଏ ଚକ୍ରାନ୍ତ ବେଶୀ ଦିନ ରହିବ ନାହିଁ। ଆମେ ସଂଗ୍ରାମ କରି ସ୍ୱାଧୀନତା ଆଣିବୁ। ଦେଶପ୍ରେମର ଏ ଉଜ୍ଜ୍ୱଳ ନମୁନା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଆଶ୍ଚର୍ଯ୍ୟ କଲା। ସେମାନେ ଉକ୍ତ ପୁସ୍ତକରୁ ଏ କଟୁ ମନ୍ତବ୍ୟ ଉଠାଇ ଦେଲେ। ଉକ୍ତ ପୁସ୍ତକରେ ଇଂରେଜମାନେ ଭାରତୀୟମାନଙ୍କୁ ନିନ୍ଦିତ କରିବା ପାଇଁ କିଛି କଟୁ ମନ୍ତବ୍ୟ ପ୍ରୟୋଗ କରିଥିଲେ। ସ୍ୱଦେଶ ପ୍ରେମୀ ସୁଭାଷ ଏହାକୁ ବା ସହନ୍ତେ କିପରି? ସେଥିପାଇଁ ସମଗ୍ର ବିଶ୍ୱରେ ସେ ଆଜି ସଭିଙ୍କର ଆଦରର ନେତାଜୀ।